ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ବିନା ପିଆଜ ରସୁଣରେ ମିକ୍ସ ଘାଣ୍ଟ ତରକାରୀ। ଆଉ ଏସବୁ ତ ବହୁତ ମାନେ ମୋ ମା ଜେଜେମା ଟାଇମ୍ରେ ଏସବୁ ବହୁତ ଚାଲୁଥିଲା। ଏବେ ଲୋକଙ୍କ ପସନ୍ଦ ଅନୁସାରେ ବି ପସନ୍ଦ ମାନେ ଆଉ ଏସବୁ କରୁନାହାନ୍ତି, ପସନ୍ଦ ବି ବଦଳି ଗଲାଣି। ଚାଲନ୍ତୁ, ସେଇ ପୁରୁଣା ପଦ୍ଧତିରେ ଆଜି ଘାଣ୍ଟ ତରକାରୀ କରିବା, ସେ ବି ବିନା ପିଆଜ ରସୁଣରେ। ଦେଖନ୍ତୁ, ତା ପାଇଁ ମୁଁ କିଛି ପରିବା ନେଇଯାଇଛି, ଯେମିତି ବନ୍ଧାକୋବି, ବୋଇତାଳୁ, ଗାଜର, ଆଳୁ, ବାଇଗଣ ଆଉ ଗୋଟେ ଟମାଟୋ ଆଉ ପପୟାଠି ଆଡ଼୍ କରିଛି, ଯେହେତୁ ମୋର ଛୋଟ ପିଲା। ଆଉ ଏଇ ଘାଣ୍ଟ ତରକାରୀ ମୁଁ ଦୁଇ ପ୍ରକାର ଛୁଙ୍କରେ ବନେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ। ଯେହେତୁ ଏଇଟା ବିନା ପିଆଜ ରସୁଣରେ, ଆପଣ ଉପବାସ ବାରବ୍ରତରେ ଏହାକୁ ବି କରିକି ଖାଇପାରିବେ। ଆଉ ପରିବାକୁ ଦେଖ, ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ସେଇ ସବୁ ପରିବାକୁ ଛୋଟ ଛୋଟ କରିକି କାଟି ଦେଉଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ହେଇକି ପରିବା କାଟିବେ। ଯଦି ଆପଣ ଚାହୁଁଛନ୍ତି ଘାଣ୍ଟଟା ମିକ୍ସ ହେଉ, ତାହେଲେ ଛୋଟ ଛୋଟ କରି କାଟିବେ। ଯଦି ଆପଣଙ୍କୁ ମିକ୍ସ ପସନ୍ଦ ନୁହେଁ, ତ ଆପଣ ଚାହାନ୍ତି କି ଗୋଟା ଗୋଟା ହେଇକି ରହୁ, ତ ବଡ଼ ସାଇଜ୍ର ଆପଣ କାଟିବେ। ଦେଖନ୍ତୁ, ମୁଁ କାଟିକି ପରିବା ଗୁଡ଼ାକ ସବୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଠି ପପୟା ମୁଁ ଏଡ଼୍ କରିଛି। ଆପଣ ଚାହିଁଲେ ବି ଏଠି ଆପଣ ପପୟା ସ୍କିପ୍ କରିପାରିବେ। ଆଉ ଏଇ ରେସିପିଟା ନିହାତି ଆପଣଙ୍କୁ ପୁରା ମନ୍ଦିର ଭଳିଆ ସ୍ୱାଦ ଆସିବ। ଦୟାକରି ଆପଣ ଥରେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ ନିହାତି କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଡେରି କଣ୍ଟିନ୍ୟୁ କରନ୍ତୁ, ତାପରେ କ'ଣ ହେଉଛି ଆଗକୁ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ବୋଇତାଳୁ ମଞ୍ଜି ନେଇଛି। ଏହାକୁ ଆଉ ଥରେ ଦେଖେଇବି ଆପଣଙ୍କୁ ନୂଆ ଆଉ ଗୋଟେ ରେସିପି ନେଇକି। ତାପରେ ପରିବାକୁ ଭଲସେ କାଟିକି ତାକୁ ଭଲସେ ଧୋଇଦେଲି ଗୋଟେ ବଡ଼ ଜାଗାକୁ ଢାଳିକି, କାହିଁକିନା ଯଦି ଟିକେ ବାଲି ଫାଲି ରହିଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ତାପରେ କରେଇରେ ମୁଁ କିଛି ତେଲ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ, ଗୋଟା ଜିରା ଆଉ ହଳଦୀ, ଲୁଣ ଦେଇକି ପରିବା ଯେଉଁ କାଟିଥିଲି ତାକୁ, ଆଉ ଏଠି କଞ୍ଚା ବୁଟ ଆଡ଼୍ କରିଛି ମୁଁ। କରିସାରିଲା ପରେ ତାକୁ ଏପଟ ସେପଟ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେମିତି ଭଲସେ ସିଝିଯିବ, ସେ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ନହେଲେ ନ ସିଝିଲେ ଘାଣ୍ଟ ଜମା ବି ଭଲ ଲାଗିବନି। ଆଉ ମୁଁ ରଖିଦେଇକି ଛାଡ଼ିଦେଲି। ଦେଖନ୍ତୁ, ମୋ ଘାଣ୍ଟ ପୁରା ଭଲସେ ସିଝି ଯାଇଛି। ଆଉ ତା'ର ଦ୍ୱିତୀୟ ଛୁଙ୍କ ପାଇଁ ମୁଁ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଦୁଇ ଟୁକୁଡ଼ା ଅଦା ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଏଠି ଅଦା ନେବେ। ଜମା ବି ଅଧିକା ଅଦା ନେବେନି, ନହେଲେ ଆପଣଙ୍କ ଘାଣ୍ଟ ତରକାରୀ ପିତା ହେଇଯିବ ଆଉ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ମାନେ ଅଦାଟାକୁ ଗ୍ରେଡ଼୍ କରିଦେଲି। ତାପରେ କରେଇରେ କିଛି ତେଲ ଦେଇଦେଲି। ଦେଇ ସାରିଲା ପରେ ଗ୍ରେଡ଼୍ କରିଥିବା ଅଦାକୁ ଆଡ଼୍ କରିଦେଲି। ଆଉ ଅଦାକୁ ସେ ପର୍ଯ୍ୟନ୍ତ ଭାଜିବେ, ଯେମିତି ତା'ର ସ୍ମେଲ୍ଟା ନ ଯାଇଛି। ନହେଲେ ଅଦା ମାନେ କଞ୍ଚାର ଯଦି ସ୍ମେଲ୍ ରହିଯିବ, ଜମା ତରକାରୀ ଭଲ ଲାଗିବନି। ତାପରେ ଅଦା ଭଲସେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର ଆଡ଼୍ କରିଛି, ସେ ବି ବିନା ପିଆଜ ରସୁଣ ବାଲା। ତାପରେ କିଛି ବି କସ୍ତୁରୀ ମେଥି ଆଡ଼୍ କରିଛି ଆଉ ଗୋଟା ସିଝା ଟମାଟୋ ଏଠି ଆଡ଼୍ କରିଛି। କରିସାରିଲା ପରେ ମସଲାକୁ ଭଲସେ ଭାଜି ଦେଇଥିଲି, ଯେମିତି ତେଲ ନ ଛାଡ଼ିଯାଏ। ତେଲ ଛାଡ଼ିଗଲା ପରେ ମୋ ସିଝା ହେଇଥିବା ପରିବାକୁ ଏଠି ଆଡ଼୍ କରିଦେଲି। ତାପରେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଚିନିକୁ ଯଦି ପସନ୍ଦ ନୁହେଁ, ଚିନି ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି। ଧନିଆ ପତ୍ର ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସେ। ଲାଷ୍ଟରେ ମୁଁ ଏଠି ଜିରା ଗୁଣ୍ଡ ଆଡ଼୍ କରିଛି। କରିସାରିଲା ପରେ ରେଡ଼ି ହେଇଗଲା ମୋର ଘାଣ୍ଟ ତରକାରୀ। ସାଙ୍ଗମାନେ, ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମନ୍ଦିର ଭଳିଆ ସ୍ୱାଦ ତ ଆପଣ ନିହାତି ପାଇବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ସେ ପର୍ଯ୍ୟନ୍ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ପୁଣି ଥରେ ଦେଖାବି ଆଉ କିଛି ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।